ପ୍ରତିବର୍ଷ ଶ୍ରୀକ୍ଷେତ୍ରରୁ ଆସୁଛି ନେମାଳ ଜଗନ୍ନାଥଙ୍କର ପରମ ଭକ୍ତ ବୁଢ଼ାପାତି ମାଙ୍କଡ଼। ଶ୍ରୀକ୍ଷେତ୍ର ପୁରୀରୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୀଠ ନେମାଳକୁ ବିଭିନ୍ନ ସମୟରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଦର୍ଶନ ନିମନ୍ତେ ଆସିଥାନ୍ତି। କିନ୍ତୁ ଏଠାରେ ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି। କୁହାଯାଉଛି ଯେ ଏକ ବୁଢ଼ାପାତି ମାଙ୍କଡ଼ ଏହି ପୁଣ୍ୟ ମାସରେ ପୁରୀ ଜଗନ୍ନାଥ ଧାମରୁ ସୁଦୂର କଟକ ଜିଲ୍ଲା ନେମାଳ ଅଚ୍ୟୁତାନନ୍ଦ ପୀଠକୁ ବିଗତ କିଛି ବର୍ଷ ହେବ ଆସୁଛି। ଚିତ୍ରୋତ୍ପଳା ନଦୀବନ୍ଧରେ ଆସିବା ବାଟରେ ମାଙ୍କଡ଼କୁ ଲୋକମାନେ ପୁଣ୍ୟ ଅର୍ଜନ ଉଦ୍ଦେଶ୍ୟରେ ଖାଇବାକୁ ଦେଇଥାନ୍ତି। ବିଭିନ୍ନ ଫଳ ଦେଉଥିବା ଦେଖିବାକୁ ମିଳିଛି। ଠିକ୍ ଏହି ସମୟରେ ମାଙ୍କଡ଼ଟିର ଗମନାଗମନ ଯୋଗୁଁ ସାଧାରଣ ଲୋକମାନେ, ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ମଧ୍ୟରେ ଈଶ୍ୱରୀୟ ଭାବନା ସୃଷ୍ଟି ହୋଇଛି। ମୋ ନାଁ ବୈକୁଣ୍ଠନାଥ ଦାସ, ମୋ ଘର ଜନାର୍ଦ୍ଦନପୁର। ମାଙ୍କଡ଼ ବିଷୟରେ ଆପଣ କ'ଣ କହିବେ? ପ୍ରତିବର୍ଷ ମୁଁ ଦେଖୁଛି ଜଗନ୍ନାଥ ଧାମରୁ, ଶ୍ରୀକ୍ଷେତ୍ରରୁ ଆମର ନେମାଳ ଠାରେ ଥିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠକୁ ଏଇ ମାଙ୍କଡ଼ଟି ପ୍ରାୟ ଆଜକୁ 4-5 ବର୍ଷ ହେଲାଣି ଯିବା ଆସିବା କରୁଛି। ଏଇ ପୁଣ୍ୟ ମାସ କାର୍ତ୍ତିକ ମାସରେ ସିଏ ଯାଏ ଏବଂ ସେଠାରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିକି ସେ ଫେରେ। ଲୋକମାନେ ପୁଣ୍ୟ ଅର୍ଜନ କରିବା ପାଇଁ ତାକୁ ଫଳମୂଳ ଦିଅନ୍ତି, ସିଏ ସେଇ ଫଳମୂଳକୁ ଆହରଣ କରେ। ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ତାକୁ ଫଳ ଦେଇକରି ଯିଏ ଫଟୋ ଉଠାଇବାକୁ ଚେଷ୍ଟା କରେ, ସିଏ କିନ୍ତୁ ସେ ଫଳଟିକୁ ଗ୍ରହଣ କରେ ନାହିଁ। ସାର୍, ଆପଣଙ୍କ ପରିଚୟ? ମୁଁ ବାବୁଲି ସାର୍, ଗଣପତି ଶିଶୁ ବିଦ୍ୟା ମନ୍ଦିର ଗୁରୁଜୀ, ଆଉ ଗ୍ରାମ ଗୋପୀନାଥପୁର। ଆଉ ଆଜି ଏକ ପାତି ହନୁ ଆମ ଏଇ ଚିତ୍ରୋତ୍ପଳା ନଦୀବନ୍ଧରେ ଆସିବାର ଆମେ ଦେଖିବାକୁ ପାଇଥିଲୁ। ଆଜି ସକାଳୁ ଆମେ ଯେତେବେଳେ ଆମ ନୀଳକଣ୍ଠେଶ୍ୱର ମନ୍ଦିର ପାଖକୁ ଆସିଥିଲୁ, ସେଠାରେ ମଧ୍ୟ ତା ବିଷୟରେ ଚର୍ଚ୍ଚା ହେଉଥିଲା ଆଉ ସେଠାରେ ଆମେ ଦେଖିଲୁ। ତେଣୁ ଆମେ କଥାବାର୍ତ୍ତା ହେଲୁ, କଥାବାର୍ତ୍ତା ହେଉଥିଲେ ଅନେକ ଲୋକ। ଆଉ ମୁଁ ମଧ୍ୟ ଦେଖିଛି ଅନେକ ବାର, 5-7 ବର୍ଷ ଧରି ଦୀର୍ଘ ଏଇ କାର୍ତ୍ତିକ ମାସରେ ଏଇ ପାତି ହନୁଟି ଏଇପଟରେ ନେମାଳ ଆଡ଼କୁ ଯାଉଥିବାର ଆମେ ଦେଖିଥାଉ। ଆଉ ୟା ବିଷୟରେ ଅନେକ ଗୁରୁ ମାନେ ପୁରୁଖା ବ୍ୟକ୍ତି, ଆମ ଗ୍ରାମବାସୀମାନେ ସମସ୍ତେ କଥା ହୁଅନ୍ତି ଯେ ଏଇ ହନୁଟି ପୁରୀ ଧାମରୁ ବାହାରି ଆସି ଆମ ପଦ୍ମବନ ପୀଠ ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷ ପାଖକୁ ଯାଆନ୍ତି ବୋଲି। ଆଉ ଏହା ଠାକୁରଙ୍କର ବିଶେଷ କରୁଣା। ଆଉ ଆମେମାନେ ବିଶେଷ ଗର୍ବିତ ବା ଆମେ ଆମ ନଈବନ୍ଧ ଦେଇ ସେ ଯାଉଥିବାରୁ ଲୋକମାନଙ୍କ ଭିତରେ ଭକ୍ତି ଭାବ ମଧ୍ୟ ଦେଖାଦେଇଛି। ଆପଣଙ୍କ ପରିଚୟ? ବଂଶୀଧର ବାରି, ଘର ଜନାର୍ଦ୍ଦନପୁର। ସେ ମାଙ୍କଡ଼ ଯେଉଁ ଯାଉଛନ୍ତି ଏ ବାଟେ, ଆପଣ ତା ବିଷୟରେ କ'ଣ କହିବେ? ଆମେ କହିବୁ କ'ଣ, ଆମେ ଦେଖୁଛୁ କ'ଣ ଏବେ କାର୍ତ୍ତିକ ମାସରେ ମାଙ୍କଡ଼ ଯାଉଛନ୍ତି ଆଉ ଆସୁଛନ୍ତି ପୁରୀରୁ, ଯାଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖକୁ। ଆଉ ଫଳ ବାଟରେ ବି ଯିଏ ଦେଲେ ସେ ଗ୍ରହଣ କରନ୍ତି, ଆଉ ଯିଏ କି କେତେକ ଖାଇକିରି ଫୋପାଡ଼ି ଦେଇ ପଳାନ୍ତି, ଚାଲିଯାଆନ୍ତି। ଆଉ ଆମେ ଏଇଆ ଦେଖୁଛୁ। ଆଉ ଠାକୁରଙ୍କର ଆମେ